ପଦ୍ମିନୀ ତ୍ରିପାଠୀ ସ୍ୱାଗତ କରୁଛି। ଆଜି ଗୋଟିଏ ବଡ଼ କଥା, ସଦାଚାର, ସେବା ଆଉ ଆରୋଗ୍ୟ। ସଦାଚାର ବର୍ତ୍ତମାନ ପ୍ରାୟ ପ୍ରକୃତିର ଯାହା ଅବକ୍ଷୟ ଘଟୁଛି ତାହା ପାଇଁ ତ ମଣିଷ ସମାଜ ଦାୟୀ, ପୁଣି ଏ ସଦାଚାର ପାଇଁ ବି ମଣିଷ ଟିକେ ବି ଆଗ୍ରହ କରୁନି। ସଦାଚାର ଅର୍ଥାତ୍ ଆମେ କେତେ ଦୂର ନିଜକୁ ଠିକ୍ ଆଚାରରେ ରଖିପାରୁଛନ୍ତି। ଶିକ୍ଷକଟିଏ ଆଜି ପାଠ ପଢ଼ଉଛି, ଛାତ୍ରମାନେ ଗ୍ରହଣ କରୁନାହାନ୍ତି। ଛାତ୍ର ଶିକ୍ଷକ ମଧ୍ୟରେ ଦୂରତା ରହିଯାଉଛି। ଗୁରୁ ଛାତ୍ର ଦୋଷ ଦେଉଛି, ଛାତ୍ର ଗୁରୁର ଦୋଷ ଦେଉଛି। ଛାତ୍ର ଦୋଷୀ ନା ଗୁରୁ ଦୋଷୀ? ଏଥିରେ ଛାତ୍ରଟି ବି ଭାବୁନି ଯେ ଗୁରୁଙ୍କ କଥା ମାନିବା ଉଚିତ। ଗୁରୁ ଆମକୁ ଯାହା ବତେଇବେ ସେଥିରେ ଯିବା ଉଚିତ। ଗୁରୁ ମଧ୍ୟ ଶ୍ରେଣୀ ଗୃହରେ ପାଠ ନ ପଢ଼େଇ ଯାଇ କେଉଁଠି କୋଚିଂ ସେଣ୍ଟର କେଉଁଠି ଯାଇ ବୁଲିକିରି ପାଠ ପଢ଼େଇବାରେ ବ୍ୟସ୍ତ। ଇଆଡ଼ୁ ସରକାର ଦରମା ପୁଳା ଦେଉଛନ୍ତି, ସେଥିରେ ପେଟ ପୁରୁନି, ପୁଣି ଯାଇ କେଉଁଠି କିଏ ଖୋଲି ଦେଉଛନ୍ତି ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର, ରେସିଡେନ୍ସିଆଲ କଲେଜ, ସେଥିରେ ଯାଇ ସବୁ ମୁହଁ ମାରିଲେ। ଏତିକି ପଇସା ମଣିଷର ଖାଦ୍ୟ ବସ୍ତ୍ର ବାସଗୃହ ପାଇଁ ଦରକାର, ଆମେ ଶିକ୍ଷିତ ସମାଜ ସେମିତି। ଡାକ୍ତର, ଗୋଟେ ଭଲ ଡାକ୍ତର ପାଇବା ବି କଷ୍ଟ ହୋଇଗଲାଣି। ସବୁ ଭଲ ଡାକ୍ତର କ୍ଲିନିକରେ ଆଟାଚ୍। ସେମାନେ ରୋଗୀ ଠିକ୍ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରୁନାହାନ୍ତି। ତେଣୁ ରୋଗୀର ରହୁନି ବିଶ୍ୱାସ ଡାକ୍ତର ଉପରେ। ଡାକ୍ତର ମଧ୍ୟ ନିଜ ସଦାଚାର କେମିତି ଠିକ୍ ଆଚାର ବ୍ୟବହାର ରୋଗୀଙ୍କ ସହିତ କରାଯିବ ସେମିତି ବି ନାହିଁ। କେତେକ କ୍ଷେତ୍ରରେ ରୋଗୀର ସମ୍ପର୍କୀୟ ଡାକ୍ତରକୁ ମାଡ଼ ମାରୁଥିବା ବେଳେ କେତେବେଳେ ଡାକ୍ତର ରୋଗୀଙ୍କ ଉପରେ ବି ଦାଉ ସାଧୁଛି। ପୁଣି ଏମିତି ପରିବାର ମଧ୍ୟରେ ଆଜିକାଲି ଯେଉଁଭଳି ସମସ୍ୟା ଦେଖାଗଲାଣି, ପୁଅ ମଧ୍ୟ ମାତାକୁ ମାରିଦେବାକୁ ସାହସ କଲାଣି। ସବୁଠାରୁ ବଡ଼ ସମ୍ପର୍କ ଯେଉଁଟା ଆମର ପିତାମାତାଙ୍କ ପାଖରେ ଅଛି, ଆମେ ସେଇଠୁ ଜନ୍ମ ହେଇଛୁ, ତାଙ୍କଠୁ ସେ ପ୍ରଥମ ଶିକ୍ଷାଗୁରୁ ସେମାନେ। ତାଙ୍କ ସହ ବି ଆମେ କେତେକ କ୍ଷେତ୍ରରେ କେତେକ ବିଦ୍ରୋହୀ ସନ୍ତାନ, କୃତଘ୍ନ ସନ୍ତାନ ଏମିତି ସବୁ ଆଚରଣ କରୁଛନ୍ତି। ଏଥିରେ ମାତା ଦାୟୀ, ପୁତ୍ର ଦାୟୀ, କିଏ ଦାୟୀ? ସେ ପୁତ୍ର ମାତାକୁ ଦାୟୀ କରୁଛି, ମାତା ପୁତ୍ରକୁ ଦାୟୀ କରୁଛି, କିନ୍ତୁ ମାତା କୁମାତା କେବେ ହୁଏନି, ଏଟା କାଳେ ଲେଖା ହେଇକି ରହିଛି। ପୁତ୍ରକୁ ପୁତ୍ର ହୋଇପାରେ, କିନ୍ତୁ ମାତା କେବେ କୁମାତା ହୋଇପାରେ ନାହିଁ। ମାତା ହିଁ ସବୁବେଳେ, ପୃଥିବୀ ମାତା ଯେମିତି, ଆମେ ଜନ୍ମ କଲା ମାତା ସେମିତି। ସମସ୍ତେ ଆମେ ସବୁ ଦୟାଳୁ, ଆମେ ଜାଣିଛୁ କ'ଣ ପୁତ୍ରକୁ କେମିତି କ'ଣ ସ୍ନେହ ଦିଆଯାଇପାରେ। କିନ୍ତୁ ପୁତ୍ର ବିମୁଖ ହେଉଛନ୍ତି ବର୍ତ୍ତମାନର ସଭ୍ୟତା ସଂସ୍କୃତିକୁ ଦେଖି। ସେମାନେ ପୁରା ବଦଳି ଯାଉଛନ୍ତି, ପ୍ରେମରେ ମାତି ଯାଉଛନ୍ତି। ପ୍ରେମ ଦ୍ୱାରା ସେମାନେ ସବୁ ହାସଲ କରିବା ପାଇଁ ଚାହୁଁଛନ୍ତି। ଇଏ ଯେଉଁ କୁପ୍ରେମ, ଇଏ ତ ପ୍ରେମ ନୁହେଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟା ରାଧାହରି, ରାଧାକୃଷ୍ଣ ପ୍ରେମ ଥିଲା। ସେମାନଙ୍କ ଭିତରେ ଆବିଳତା ନଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରେମ, ସେଇ ପ୍ରେମ ସବୁ ଖାଇଦେଉଛି। ମାତାଠୁ ଦୂରତା ରକ୍ଷା କରିପାରୁନି, ଦୂରତା ରକ୍ଷା କରି ପୁତ୍ର ରହୁଛି। ମାତା ବି ପୁତ୍ର ଉପରେ ଠିକ୍ ଆସ୍ଥା ଜମାଇ ରହିପାରୁନାହିଁ। ତା ଜୀବନ ସାରା ସେ ପସ୍ତଉଛି। ମା ପୁଅ ଭିତରେ ସମ୍ପର୍କ ଆଜି ଏମିତି ଆବିଳ କେତେକ କ୍ଷେତ୍ରରେ ଦେଖାଯାଉଛି। ସେଇଭଳି ଆମେ ଏଇ ଯେଉଁ ସଦାଚାର ନ ରହିବାରୁ, ସେବା ମନୋବୃତ୍ତିର ନିବୃତ୍ତ ଆମେ ହେବାରୁ କେତେକ କ୍ଷେତ୍ରରେ ଏହା ସବୁଆଡ଼େ ବ୍ୟାପି ଯାଉଛି। ଆସ୍ତେ ଆସ୍ତେ ସଭ୍ୟତା, ସଂସ୍କୃତି, ପରିବେଶ ସବୁ ଦୂଷିତ ହେବାରେ ଲାଗିଛି। ବର୍ତ୍ତମାନ ଗୋରୁ ଆମର ଗୋମାତା ବୋଲି ଆଖ୍ୟା ଦିଆହେଇଥିଲା, ତାଙ୍କୁ ଚାଲାଣ କରିକିରି କେତେ ନେତା, ମନ୍ତ୍ରୀ, ଅଫିସର ଧରା ପଡ଼ୁଛନ୍ତି। ଏଥିରେ ସବୁ ଲାଗିଛନ୍ତି। ପୁଣି ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଯାହାକୁ ଦିଆଯାଉଛି, ସିଏ ତାର ଜଙ୍ଗଲକୁ ବିକି ଖାଇ, ତା ଭିତରେ ଗଛ ଲଗେଇ ସେ ପଇସା ଖାଇ କୋଟି ଟଙ୍କା ଆତ୍ମସାତ କରି ଜଙ୍ଗଲ DF, SCF, ରେଞ୍ଜର ମିଶିକିରି ସବୁ ଖାଇ ଦେଉଛନ୍ତି। ଯିଏ ଯେଉଁ ରକ୍ଷକ ଭକ୍ଷକ ସାଜିଲେ ଯେଉଁ ଅବସ୍ଥା ହେବା କଥା ବର୍ତ୍ତମାନ ଚାଲିଛି। ବହୁତ ଅସୁବିଧା। ରୁଷ ୟୁକ୍ରେନ ଯୁଦ୍ଧ ବି ଗୋଟେ
ରାଷ୍ଟ୍ର ମଧ୍ୟରେ ଲାଗିଯାଉଛି। ସଦ୍ଭାବ ସହନଶୀଳତା କିଛି ନାହିଁ। ସେଥିପାଇଁ ଆମ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଭଲମାନଙ୍କର ଆଦର୍ଶ ହେବାକୁ ପଡ଼ିବ। କେତେକ ଭଲ ବ୍ୟକ୍ତିଙ୍କ ପାଇଁ ସମାଜ ତିଷ୍ଠିଛି। ତେଣୁ ସମସ୍ତେ ଭଲ ହୋଇଯାଆନ୍ତୁ, ପରିବେଶକୁ ରକ୍ଷା କରନ୍ତୁ, ଭଲ କଥା ଶିଖନ୍ତୁ। ଏତିକି ମୋର ଆଜିର କାମନା। ରହିଲି। ନମସ୍ତେ।